ମୋ ହାତରେ ଏବେ କବିତା ପୁସ୍ତକ ଫୁଲକଡ଼ି ଶିଶୁ ସାହିତ୍ୟିକ ଗଦାଧର ପାତ୍ରଙ୍କର। ପୁସ୍ତକଟିରେ ରହିଛି ଖୁବ୍ ସୁନ୍ଦର କବିତା ସମୂହ। ସମାଜ ସଂସ୍କାରକ କବିତା ସମୂହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିଶୁ ମନସ୍ତତ୍ୱକୁ ଠିକ୍ ଭାବରେ ବୁଝିପାରିଛନ୍ତି କବି ଗଦାଧର ପାତ୍ର। କାରଣ ଶିଶୁମାନେ ହିଁ ଭବିଷ୍ୟତରେ ଏ ସମାଜର ଏ ଦେଶର ମଙ୍ଗ ଧରିବେ ଏବଂ ସେମାନେ ହିଁ ସଂସାରକୁ ଆମର ପରିଚାଳିତ କରିବେ। ଶିଶୁମାନଙ୍କୁ ସେଇଥିପାଇଁ କୁହାଯାଏ ଭଗବାନଙ୍କର ଉପହାର ସଦୃଶ। ବାଇବେଲରେ ବି ଲେଖା ହେଇଛି ଦେ ଆର୍ ଗିଫ୍ଟ ଫ୍ରମ୍ ଲର୍ଡ। ନିଶ୍ଚିତ ଭାବରେ ଶିଶୁମାନେ ହିଁ ଭଗବାନଙ୍କର ଉପହାର ସଦୃଶ। ଏଇ ଭଗବାନଙ୍କ ସଂସାରରେ ସେମାନେ ଈର୍ଷା, ହିଂସା, ପରଶ୍ରୀକାତରତା, ଦ୍ୱେଷ ଭାବନା କିଛି ବି ରଖନ୍ତି ନାହିଁ। ସେମାନେ ଏକ ନିର୍ମଳ ଭାବନା ନେଇ ଜୀବନକୁ ଗତି କରି ନିଅନ୍ତି। ତେଣୁ ସେଇଭଳି କଞ୍ଚା ମାଟି ହାଣ୍ଡିକୁ ଗଢ଼ିବାକୁ ହେଲେ ନିଶ୍ଚିତ ଭାବରେ ତାଙ୍କ ମନରେ ସୁନ୍ଦର ଚିନ୍ତା ଓ ଚେତନା ଭରିଦେବାକୁ ହେବ। ତାଙ୍କୁ ଶିଖେଇବାକୁ ହେବ ଜୀବନର ମହତ୍ଵ। ସେ ଦୃଷ୍ଟିରୁ ଏ କବିତା ପୁସ୍ତକରେ ଏକ କବିତା ଅଛି, ମୁଁ କିଏ। କବି ଏଠି ସେମାନଙ୍କୁ ଉପଦେଶ ଦେଇଛନ୍ତି ସେମାନେ ଜାଣନ୍ତୁ ଯେ ମୁଁ କିଏ, ଏ ମଣିଷ କିଏ। ଏ ମଣିଷ ଭିତରେ ହିଁ ପରମ ବ୍ରହ୍ମଙ୍କର ସତ୍ତା। ଏ ମଣିଷ ହିଁ ପ୍ରଭୁ ପରମ ବ୍ରହ୍ମଙ୍କର ଏକ ଅଂଶ ବିଶେଷ। ସକ୍ରେଟିସ୍ ଥରେ କହିଥିଲେ ନୋ ଦାଇ ସେଲ୍ଫ, ନିଜକୁ ଜାଣିବା। ବାସ୍ତବରେ ନିଜ ଅସ୍ତିତ୍ୱକୁ ଯିଏ ଜାଣେ, ନିଜ ଅସ୍ତିତ୍ୱକୁ ଯିଏ ଭଲ ପାଏ, ସେ ସମଗ୍ର ସଂସାରକୁ ଭଲ ପାଇପାରେ। ସେ ସମଗ୍ର ସଂସାରରେ ପରମ ବ୍ରହ୍ମଙ୍କର ସତ୍ତାକୁ ଉପଲବ୍ଧି କରିପାରେ। ସେଇଥିପାଇଁ କବି ଗଦାଧର ପାତ୍ର ଲେଖିଲେ କବିତା ମୁଁ କିଏ। ମୁଁ କିଏରେ ଶିଶୁମାନେ ଜାଣିପାରିବେ ଯେ ବାସ୍ତବରେ ଆମେ ହେଉଛୁ ଭଗବାନଙ୍କର ଅଂଶ ସଦୃଶ ଏବଂ ସେ ଦୃଷ୍ଟିରୁ ଆମେ ଏହି ସମାଜରେ ଭଗବାନଙ୍କର ଚିନ୍ତା ଚେତନା ଅର୍ଥାତ୍ ସତ୍ୟ, ଧର୍ମ, ନ୍ୟାୟକୁ ବାଣ୍ଟି ଚାଲିବା। ବାସ୍ତବରେ କବି ହିଁ ଦ୍ୱିତୀୟ ଈଶ୍ୱର। ସେଇଥିପାଇଁ ତ କୁହାଯାଏ ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି। କବି ଯାହା କଳିପାରନ୍ତି ଆମେ କେବେ କଳିପାରୁନା। ସାଧାରଣ ମଣିଷ ତାକୁ ଜାଣିପାରନ୍ତି ନାହିଁ। କବି ଗଦାଧର ପାତ୍ର ଠିକ୍ ସେମିତି ଏହି ଚିନ୍ତା ଚେତନାର ବଶବର୍ତ୍ତୀ ହୋଇ ସେ ଲେଖିଛନ୍ତି କବିତା ମୋ ବାପା, ମୋ ମା, ଆହେ ଗୁରୁଦେବ। ମୋ ମା କବିତାରେ ମାଙ୍କ ପାଇଁ ସେ ସୁନ୍ଦର ଶବ୍ଦାବଳୀ ଖଞ୍ଜି ଦେଇଛନ୍ତି। ମା ତ ଈଶ୍ୱରଙ୍କର ରୂପ ସଦୃଶ, ମା ତ ସ୍ୱର୍ଗୀୟ, ମା ତ ଦେବୀ। ମା ପାଇଁ କ'ଣ କିଛି ଶବ୍ଦ ଅଛି? ମାଙ୍କ ସହ କିଏ ତୁଳନୀୟ ହେବ କି? ନା। ମାର ତ୍ୟାଗ, ମାର ଅସୀମ ସ୍ନେହ, ମାର ସୌହାର୍ଦ୍ଦ୍ୟ ଆଗରେ ସବୁ କିଛି ଫିକା ପଡ଼ିଯାଏ। ମା ଯେମିତି ଶିଶୁକୁ ଜାଣିପାରେ ଆଉ କେହି ଜାଣିପାରନ୍ତି ନାହିଁ। ତେଣୁ ମାଙ୍କର ଅସୀମ ତ୍ୟାଗ, ସ୍ନେହ, ସୌହାର୍ଦ୍ଦ୍ୟକୁ ଆଜିର ମାନବ ଭୁଲି ଯାଉଛି। ଆଜିର ମାନବ ତାଙ୍କୁ ନେଇ ଯେଉଁ ବୃଦ୍ଧାଶ୍ରମରେ ରଖୁଛି ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ସାଧନ ପାଇଁ, ତାକୁ ଦେଖି କବି ଏଠି ଲେଖିଲେ ମୋ ମା କବିତା। ଆଜିର ଶିଶୁମାନଙ୍କୁ ଶିଖେଇ ଦେଲେ ମାଙ୍କର ମହତ୍ଵକୁ। ଠିକ୍ ସେମିତି ମୋ ବାପା କବିତାରେ ବି ତାଙ୍କର ଚିନ୍ତା ଚେତନା ରହିଛି। ବାପାଙ୍କର ହୃଦୟ ବି ଖୁବ୍ ବିଶାଳ, ଆକାଶ ପରି ବ୍ୟାପ୍ତ। ବାପା ତ ଆମର ଗାଇଡ୍, ଫିଲୋସଫର, ବାପା ତ ଆମର ଗୁରୁ। ବାପା ପରି ଆଉ କିଏ ହବ? ତେଣୁ ବାପା ଓ ମା ଆମର ଚଳନ୍ତି ଠାକୁରଙ୍କ ପାଇଁ ସେ ଲେଖିଲେ କବିତା। ବାପା ଓ ମାଙ୍କୁ ଯିଏ ମାନେ ନାହିଁ, ବାପା ଓ ମାଙ୍କର ଗୁଣକୁ ଯିଏ ଜାଣିପାରେ ନାହିଁ, ସେ ବାସ୍ତବରେ ମଣିଷ ନୁହଁ, ସେ ବାସ୍ତବରେ ଅମଣିଷ।
ଯେମିତି ମୋ ମା ତ ମୋର ପ୍ରଥମ ଗୁରୁ, ମୋ ବାପା ମୋର ପଥ ପ୍ରଦର୍ଶକ। ସେମିତି ଏ ସଂସାରରେ ସମସ୍ତ ମା ବାପା ନିଜ ନିଜ ଶିଶୁ ସନ୍ତାନଙ୍କ ପାଇଁ ପଥ ପ୍ରଦର୍ଶକ, ଗୁରୁ। ତେଣୁ ତାଙ୍କୁ ଚଳନ୍ତି ଈଶ୍ୱର ରୂପେ ପୂଜା କରିବା ପାଇଁ ଏଠି କବି ଉପଦେଶ ଦେଇଛନ୍ତି। ଏ ପୁସ୍ତକଟି ବାସ୍ତବରେ କେବଳ ଶିଶୁମାନଙ୍କ ପାଇଁ ନୁହେଁ, ଏହା ସମାଜର ସମସ୍ତ ଜନତାଙ୍କ ପାଇଁ, ଆବାଳ ବୃଦ୍ଧ ବନିତାଙ୍କ ପାଇଁ। ଏହା ସମାଜ ସଂସ୍କାରର ଅପେକ୍ଷା ରଖେ। ସମାଜ ସଂସ୍କାର ପାଇଁ ହିଁ ଉଦ୍ଦିଷ୍ଟ ଏ ପୁସ୍ତକ। କବିଙ୍କର ଚିନ୍ତା ଚେତନା ଖୁବ୍ ପ୍ରଶଂସନୀୟ। ଠିକ୍ ସେମିତି ହେ ଗୁରୁଦେବ କବିତା ଏ ପୁସ୍ତକର ଅନ୍ୟ ଏକ ସୁନ୍ଦର କବିତା। ଗୁରୁଦେବ, ଗୁରୁ ତ ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ନିଅନ୍ତି। ଗୁରୁ ହିଁ ଶିଖେଇ ଦିଅନ୍ତି ଆମକୁ ସୁନ୍ଦର ଭାବରେ ଏହି ସଂସାରରେ ଜୀବନ ଯାପନ କରିବା ପାଇଁ। ଗୁରୁ ହିଁ ସିଏ ଯିଏ ଆମକୁ ସତ୍ୟ, ଧର୍ମ, ନ୍ୟାୟର ପଥରେ ପ୍ରଚଳିତ ହେବାକୁ ଶିଖାନ୍ତି। ଆମ ମସ୍ତିଷ୍କରେ ଜ୍ଞାନର ଆଲୋକ ଜାଳି ଦିଅନ୍ତି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜଳ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ, ଅଜ୍ଞାନ ଅନ୍ଧକାରକୁ ଦୂର କରନ୍ତି ଗୁରୁ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଆମ ଚକ୍ଷୁରେ ଭର୍ତ୍ତି ଦିଅନ୍ତି ଜ୍ଞାନର ଆଲୋକ। ଆମେ ସେଇ ଆଲୋକରେ ଦୁନିଆକୁ ଦେଖୁ। ତେଣୁ ଗୁରୁ ହିଁ ପରମ ବ୍ରହ୍ମ, ଗୁରୁ ହିଁ ମହେଶ୍ୱର, ଗୁରୁ ହିଁ ବ୍ରହ୍ମା। ସେଥିପାଇଁ ତ କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପୁନଶ୍ଚ ଏ ପୁସ୍ତକରେ ଆହୁରି ରହିଛି ଜଗନ୍ନାଥୀୟ ଚେତନା ଧର୍ମୀ ଏକ କବିତା। ଆସ ଭାଇ ଦେଖିଯିବା ରଥଯାତ୍ରାର ଚିନ୍ତା ଚେତନା, ରଥଯାତ୍ରାର ଜଗନ୍ନାଥ ଧର୍ମୀୟ